ବିଭକ୍ତି ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଏକବଚନ ବା ବହୁବଚନ କାରକ କର୍ତ୍ତା କାରକ କର୍ମ କରଣ 6 ପ୍ରକାର ଅପାଦାନ ସମ୍ପ୍ରଦାନ ଅଧିକରଣ 6 ପ୍ରକାର ସବୁ କାରକ ସୂଚିତ ହୁଏ ତାହାକୁ ବିଭକ୍ତି କୁହାଯାଏ। ଏଠାରେ ସଂଖ୍ୟା ଆଉ କାରକ ସୂଚିତ ହେଲେ ବିଭକ୍ତି ହେଉଛି। ତାହେଲେ ଗୋଟେ ବର୍ଣ୍ଣ ମାନେ କ'ଣ? ଏମାନେ ଗୋଟେ ବର୍ଣ୍ଣ, ଗୋଟେ ଶବ୍ଦ ମାନେ ହେଉଛନ୍ତି ଗୋଟେ ବର୍ଣ୍ଣ। ସେଇ ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା ସେଇ ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଆଉ କାରକ ସୂଚିତ ହେବ ହେଲେ ବିଭକ୍ତି ହେବ। ଉଦାହରଣ ସହିତ ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଏଠାରେ ଦେଶର ପାଇଁ ସ୍ୱାର୍ଥକୁ ବ୍ୟବହାର କରାଯାଇ ବାକ୍ୟଟିକୁ ବିଭିନ୍ନ ପଦରେ ବିଭକ୍ତ କରାଯାଇଛି। ଯଦି ର ନଥିବ, ପାଇଁ ନଥିବ, କୁ ନଥିବ ତାହେଲେ ବାକ୍ୟଟି କ'ଣ ହେବ? ଲୋକମାନେ ଦେଶ ଉନ୍ନତି ନିଜର ସ୍ୱାର୍ଥ ବଳି ଦେବା ଉଚିତ। କ'ଣ ବାକ୍ୟଟି ପୂର୍ଣ୍ଣ ହେଲା କି ନାହିଁ? ତେଣୁ ଏସବୁ ର, ପାଇଁ, କୁ ବ୍ୟବହାର କରାଯାଇ ବାକ୍ୟଟିକୁ ବିଭିନ୍ନ ପଦରେ ବିଭକ୍ତ କରାଯାଇଛି। ତ କ'ଣ ଏଠି ଆମେ ସଂଖ୍ୟା ଆଉ କାରକ ପାଇଲେ? ହଁ, ଲୋକମାନେ ଏଠି ବହୁବଚନ ସଂଖ୍ୟା, ବହୁ ଗୁଡ଼ାଏ ଲୋକ, ଏଠି ସଂଖ୍ୟା ବୁଝେଇଲା। ଲୋକମାନେ ଏଠି ବହୁବଚନ ଅଛି। ଆଉ ଲୋକମାନେ ହେଉଛନ୍ତି କର୍ତ୍ତା, ଯିଏ କରେ। ଲୋକମାନେ ସେମାନେ କରିବେ। ତେଣୁ ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଏ କର୍ତ୍ତା କାରକ ଦେଖାଉଛି ଦେଶର ଉନ୍ନତି ପାଇଁ। କ'ଣ ପାଇଁ? ଉନ୍ନତି ପାଇଁ। କର୍ମ କାରକ ଉନ୍ନତି ପାଇଁ କର୍ମ କର୍ତ୍ତାର କ୍ରିୟା ସାଧନ ହେଉଛି ଉନ୍ନତି ପାଇଁ କ୍ରିୟା ସାଧନ କରିବେ। ତେଣୁ ଉନ୍ନତି ପାଇଁ ହେବ ଏଟା କର୍ମ କାରକ। ଉନ୍ନତି ପାଇଁ ହେବ କର୍ମ କାରକ। ଉନ୍ନତି ପାଇଁ ଦେଶର ଉନ୍ନତି ପାଇଁ ହେବ କର୍ମ କାରକ। ଏଠାରେ କାରକ ସୂଚେଇଲା, ବହୁବଚନ ସଂଖ୍ୟା ସୂଚେଇଲା, ଆଉ ସ୍ୱାର୍ଥକୁ ବଳି ଦେବା ଉଚିତ। ବଳି ଦେବା ସମ୍ପ୍ରଦାନ କାରକ ସମ୍ୟକ ରୂପେ ନିଜକୁ ସମର୍ପଣ କରିବା। ବଳି ଦେବା ତାହେଲେ ସମ୍ୟକ ରୂପେ ଦାନ କଲେ ଆମର କ'ଣ ହୁଏ? ସମ୍ପ୍ରଦାନ କାରକ। ଏଠାରେ ନିଜକୁ ବଳି ଦେବା, ନିଜର ସ୍ୱାର୍ଥକୁ ବଳି ଦେବା, ସମ୍ୟକ ରୂପେ ବଳି ଦେବା ତାହେଲେ ଏହା ହେବ ସମ୍ପ୍ରଦାନ କାରକ। ଏଠାରେ କ'ଣ ଆମେ ଦେଖିଲେ? ସଂଖ୍ୟା ସୂଚିତ ହେଲା, କାରକ 3ଟା ସୂଚିତ ହେଲା, କର୍ତ୍ତା ସୂଚିତ ହେଲା, କର୍ମ କାରକ ଦେଖେଇଲା, ସମ୍ପ୍ରଦାନ କାରକ ଆସିଲା। ଗୋଟେ 2ଟା କାରକ ଥିଲେ ବି ତାହା ହେବ ବିଭକ୍ତି। ତାହେଲେ ଆମେ ଜାଣିଲେ ବିଭକ୍ତି କ'ଣ? ବିଭକ୍ତିରେ ସଂଖ୍ୟା ଆସିବ ଆଉ ଏଇ ବର୍ଣ୍ଣ ଗୁଡ଼ିକରେ ସେ ବର୍ଣ୍ଣ ଗୁଡ଼ା କ'ଣ ଥିବ? ସଂଖ୍ୟା ଏକବଚନ ବହୁବଚନ ସୂଚଉଥିବ ଆଉ କାରକ ସୂଚଉଥିବ। ସେ ପୂର୍ଣ୍ଣ ବାକ୍ୟ ହେଇଥିବ, ତାହା ହେଉଛି ବିଭକ୍ତି। ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ରହିଛି। ଏହି ବିଭକ୍ତି ଶବ୍ଦଟି ବି ଉପସର୍ଗ ଭଜ ଧାତୁ ଅତି ପ୍ରତ୍ୟୟ ଯୋଗରେ ଗଠିତ, ଯାହାର ଆଭିଧାନିକ ଅର୍ଥ ହେଉଛି ବିଭାଗ ବା ବଣ୍ଟନ କରିବା। ବିଭକ୍ତି ବିଭକ୍ତ କରୁଛି, ବଣ୍ଟନ କରୁଛି, ଭାଗ କରୁଛି। ବିଭକ୍ତି କ'ଣ କରୁଛି? ବିଭକ୍ତ କରୁଛି, ବିଭାଗ କରୁଛି, ବଣ୍ଟନ କରୁଛି। ତେଣୁ ହେଉଛି ବିଭକ୍ତି। ଏହି ବିଭକ୍ତି 7 ପ୍ରକାର। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏହି ଟେବୁଲକୁ ଅନୁସରଣ କରି ଆମେ ପ୍ରତ୍ୟେକ ବିଭକ୍ତିକୁ ଜାଣିପାରିବା। ପ୍ରଥମା ବିଭକ୍ତିର କର୍ତ୍ତା କାରକର ଏକବଚନ ଚିହ୍ନ ହେଉଛନ୍ତି ଟି, ଟା, ଟେ, ଟାଏ, ଟିଏ। ଆଉ ଏହାର ବହୁବଚନ ଚିହ୍ନ ହେଉଛି ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ଏହିସବୁ ଆସିକି ତାହା ପ୍ରଥମା ବିଭକ୍ତି ହେବ। ଚାଲନ୍ତୁ ଦେଖିବା। ପ୍ରଥମା ବିଭକ୍ତି। କର୍ତ୍ତା କାରକରେ ପ୍ରଥମା ବିଭକ୍ତି। କର୍ତ୍ତା ଯିଏ କରେ ସେ ହେଉଛି କର୍ତ୍ତା। ରାମ ଖାଉଛି, ରାମ କର୍ତ୍ତା। ଗାଈଟି ଚରୁଅଛି, ଗାଈଟି କର୍ତ୍ତା। ପିଲାମାନେ ଆସୁଥିଲେ, ପିଲାମାନେ କର୍ତ୍ତା। ଗାଈ ଗୁଡ଼ିକ ଦୌଡ଼ୁଛନ୍ତି, ଗାଈ ଗୁଡ଼ିକ କର୍ତ୍ତା। ତାହେଲେ ଏଠି ଆମେ ବହୁବଚନ ଗାଈ ଗୁଡ଼ିକ ପାଇଲେ, ପିଲାମାନେ ବହୁବଚନ ସଂଖ୍ୟା ପାଇଲେ, ଗାଈଟି ଏକବଚନ, ରାମ ଏକବଚନ। ତାହେଲେ ଏଠି ଏକବଚନ ଚିହ୍ନ, ବହୁବଚନ ଚିହ୍ନ
ଆସିକି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେଲା। ସମ୍ବୋଧନରେ ପ୍ରଥମା ବିଭକ୍ତି। ସମ୍ବୋଧନ କରିକି ପ୍ରଥମା ବିଭକ୍ତି କ'ଣ ହେଉଛି? ପ୍ରଧାନେ ବସନ୍ତୁ। ପ୍ରଧାନେ କୌଣସି ବ୍ୟକ୍ତିକୁ ପ୍ରଧାନେ ବୋଲି ସମ୍ବୋଧନ କରି ବସିବାକୁ କୁହାଯାଉଛି। ତେଣୁ ସମ୍ବୋଧନ କରାଯାଉଛି। ତେଣୁ ପ୍ରଧାନେ ବସନ୍ତୁ। ପ୍ରଧାନେ ହେବ ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି। ବାଳକେ ବଲମାନ। ପିଲାମାନଙ୍କୁ ବାଳକେ ବୋଲି ସମ୍ବୋଧନ କରାଯାଉଛି। ତେଣୁ ଏହା ହେବ ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତି। କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। କ୍ରିୟାପଦ ନଥିବ ଆଉ କେବଳ ବ୍ୟକ୍ତି ବା ପଦାର୍ଥକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ରାମ କେବଳ ବ୍ୟକ୍ତି। ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି ଏମାନେ ସବୁ ବ୍ୟକ୍ତି ବା ପଦାର୍ଥ। ତାଙ୍କୁ ନେଇକିନା ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ହେଲା। କେତେକ ଅବୟ ଯୋଗରେ ପ୍ରଥମା ବିଭକ୍ତି। ଅବୟ ଯଥା ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ରମା ରମା ଅବୟ ଯୋଗରେ ପ୍ରଥମା ବିଭକ୍ତି। କର୍ମବାଚ୍ୟରେ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି। ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ପ୍ରବନ୍ଧଟି କ'ଣ? କର୍ମବାଚ୍ୟରେ ବା ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହେବ ସିଏ। ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି। ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି। କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। 11ଟି ଆଉ ସଂଖ୍ୟାବାଚକ ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି। ତାପରେ ଅଛି ଦ୍ୱିତୀୟା ବିଭକ୍ତି। ଦ୍ୱିତୀୟା ବିଭକ୍ତି କ'ଣ? ଦ୍ୱିତୀୟା ବିଭକ୍ତିର କର୍ମକାରକ ହୁଏ। ଦ୍ୱିତୀୟା ବିଭକ୍ତିର କର୍ମକାରକର ଏକବଚନ ଚିହ୍ନ ହେଉଛି। କାରକର ଏକବଚନ ଚିହ୍ନ ହେଉଛନ୍ତି କୁ, ଉଙ୍କୁ, କି, ଇଙ୍କି, ଠାକୁ। ଆଉ ବହୁବଚନ ଚିହ୍ନ ହେଉଛି ଙ୍କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକୁ, ଗୁଡ଼ାକୁ। ଏସବୁ ଏକବଚନ ଚିହ୍ନ ବହୁବଚନ ଆସିବ ଆଉ ଦ୍ୱିତୀୟା ବିଭକ୍ତିରେ କର୍ମକାରକ ହେବ। ଦ୍ୱିତୀୟା ବିଭକ୍ତିରେ କର୍ମକାରକ। କର୍ମବାଚ୍ୟରେ ଦ୍ୱିତୀୟା ବିଭକ୍ତି। କର୍ତ୍ତାର କ୍ରିୟା ସାଧନରେ ଯାହା ଅବିଚଳିତ ହେବ ତାହା ହେଉଛି କର୍ମକାରକ। ତାହେଲେ ଏଠାରେ ଦେଖ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ପିଲାମାନେ କ'ଣ କରୁଛନ୍ତି? ବିଦ୍ୟାଳୟକୁ। କ୍ରିୟା ସାଧନ କରି କେଉଁଠି ଯାଉଛନ୍ତି? ବିଦ୍ୟାଳୟକୁ। ତେଣୁ ଏହି ବିଦ୍ୟାଳୟକୁ ହେବ ଦ୍ୱିତୀୟା ବିଭକ୍ତି। କର୍ମକାରକରେ ଦ୍ୱିତୀୟା ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟା ବିଭକ୍ତି। ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି। ଧିକ୍ ଯୋଗେ। ଦେଶଦ୍ରୋହୀଙ୍କୁ ଧିକ୍। ଦେଶଦ୍ରୋହୀଙ୍କି ଧିକ୍। ଦେଶଦ୍ରୋହୀଙ୍କୁ ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି ଲାଗିଛି। କୁ ଲାଗିଛି। ଏହା ଏକବଚନ ଚିହ୍ନ। ଦ୍ୱିତୀୟ ବିଭକ୍ତିର ଏକବଚନ ଚିହ୍ନ କୁ ଲାଗିଛି। ତେଣୁ ଏହା ହେବ ଆମର ଦ୍ୱିତୀୟ ବିଭକ୍ତି। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗରେ ବା କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି। ଯେମିତିକି ଯଥା କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। 4 ଦିନ ବ୍ୟାପୀ। ତେଣୁ ଏଠାରେ କ'ଣ ହେଲା? 4 ଦିନକୁ କୁ ସୂଚିତ ହେଲା। ଦ୍ୱିତୀୟ ବିଭକ୍ତିର ଏକବଚନ ଚିହ୍ନ ସୂଚିତ ହେଲା। କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ। ଆଉ 4 ଦିନକୁ କର୍ମକାରକରେ ଅବିଚଳିତ ହୋଇଛି। କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଯାଇଛନ୍ତି। କ୍ରିୟା ସାଧନ କରି ଅବିଚଳିତ ହୋଇଛି 4 ଦିନକୁ। ତେଣୁ ଏହି 4 ଦିନକୁ ହେବ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। କଟକକୁ ଭୁବନେଶ୍ୱର 30 କିଲୋମିଟର। କଟକକୁ ଭୁବନେଶ୍ୱର 30 କିଲୋମିଟର। କଟକକୁ। ଏହା ହେବ ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ତା କର୍ମକୁ ଏପରି ଫଳିଲା। କୁ ଏକବଚନ ଚିହ୍ନ। ଦ୍ୱିତୀୟ ବିଭକ୍ତିରେ ଏକବଚନ ଚିହ୍ନ ଲାଗିଛି। ତେଣୁ ଏହା ହେବ ଆମର ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। କୁ। ବିପ୍ସା ବା ଦ୍ୱିରୁକ୍ତି। ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ଯଥା ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। ଏହା ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଏକବଚନ ଚିହ୍ନ କୁ ସବୁ
ଲାଗିଛି, ତେଣୁ ହେବ ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି କ'ଣ? ତୁମକୁ ଆଜି ଘରକୁ ଯିବାକୁ ହେବ। କର୍ମବାଚ୍ୟ ତୁମକୁ। ତୁମକୁ ହେବ ଏହା କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ରାମକୁ ଖେଳି ଆସେ। ରାମକୁ। ରାମକୁ ହେବ କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ। ଟଙ୍କାକୁ ଏହା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ସବୁ ଦେଖ ଦ୍ୱିତୀୟ ବିଭକ୍ତିର ଏକ ବଚନ ଚିହ୍ନ ଲାଗିଅଛି। ଧାନ ବସ୍ତାକୁ 1000 ଟଙ୍କା। ଧାନ ବସ୍ତାକୁ। ଧାନ ବସ୍ତାକୁ ଏହା ହେବ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ଯାହାକୁ ଆଉ ବିରିକି ଏହା ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ଦେଖିବା? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କରଣ କାରକ ହୁଏ। ତୃତୀୟ ବିଭକ୍ତିର କରଣ କାରକର ଏକ ବଚନ ଆସିବ। ଏ ରେ ଦ୍ୱାରା ଦେହି ଦେଇ କର୍ତ୍ତୃକ। ଆଉ ବହୁ ବଚନ ଚିହ୍ନ ଆସିବ। ମାନଙ୍କ ଦ୍ୱାରା ମାନଙ୍କ ଦେଇ ମାନଙ୍କ ଦେହି ମାନଙ୍କ କର୍ତ୍ତୃକ। ଏହିସବୁ ବହୁ ବଚନ ଏକ ବଚନ ଚିହ୍ନ ଆସିବ। ଆଉ ତୃତୀୟ ବିଭକ୍ତିର କରଣ କାରକ ହେବ। ତୃତୀୟ ବିଭକ୍ତିରେ କରଣ କାରକ। ତୃତୀୟ ବିଭକ୍ତି। କରଣ କାରକରେ ତୃତୀୟ ବିଭକ୍ତି ଯଥା ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଚଉତା ମାପୁଥିଲେ। ପାହାଡ଼ର ଚଉତା ବା ଚଉଡ଼ା। କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ। କ୍ରିୟା ସାଧନରେ ଯାହାକୁ ଆମେ ବ୍ୟବହାର କରିଥାଉ ସିଏ ହେବ ଆମର କରଣ କାରକ। ତାହେଲେ ସାମନ୍ତ ଚନ୍ଦ୍ରଶେଖର କାହା ଦ୍ୱାରା? କାଠି ଦ୍ୱାରା ପାହାଡ଼ର ଚଉଡ଼ା ମାପୁଥିଲେ। ଯିଏ କ୍ରିୟା ସାଧନରେ ପ୍ରକୃଷ୍ଟ କାର୍ଯ୍ୟକାରୀ, ଯାହାଦ୍ୱାରା କ୍ରିୟା ସାଧନ କରାଯାଏ ସିଏ ହେବ କରଣ କାରକ। କାଠି ଦ୍ୱାରା କରାଯାଉଥିବାରୁ କାଠିରେ ହେବ ଆମର କରଣ କାରକର ତୃତୀୟ ବିଭକ୍ତି। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। କ୍ରିୟାକୁ ବିଶେଷଣ କରୁଛି। ପବନ ଧୀରେ ବହୁଛି। ଧୀରେ ଆକୁ କ୍ରିୟା ବିଶେଷଣର ତୃତୀୟ ବିଭକ୍ତି ହେବ। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। 10 ଟଙ୍କାରେ କଡ଼ାଏ। ଗୋଟିଏ ନଡ଼ିଆ। 10 ଟଙ୍କାରେ ଏହା ହେବ ଆମର ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ବେଶୀ ଊଣା ହୀନ ସାନ ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟ ବିଭକ୍ତି ହେବ। ଶ୍ୟାମ ବନ୍ଧୁ ଧନରେ ବଡ଼ ସେ କର୍ମରେ ହୀନ। ଧନରେ କର୍ମରେ ଏହା ହେବ ଆମର ତୃତୀୟ ବିଭକ୍ତି। ତାପରେ ହରି ମୋ ଠାରୁ ବୟସରେ ଊଣା। ବୟସରେ। ଗୋପାଳ ଉଚ୍ଚରେ ସାନ। ଉଚ୍ଚରେ। ବୟସରେ ଉଚ୍ଚରେ ଏହା ହେବ ସାନ ବଡ଼ ଊଣା ହୀନ ବେଶୀ। ବେଶୀ ଊଣା ହୀନ ସାନ ବଡ଼ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ନାମ ଗୋତ୍ର ଜାତି ବର୍ଣ୍ଣ ସ୍ୱଭାବ ପ୍ରଭୃତି ଆଦି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ବିରାଟଙ୍କ ନାଁରେ। ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ନାଁରେ ହେବ ନାମ ଯୋଗରେ ତୃତୀୟ ବିଭକ୍ତି। ସୀତା ସ୍ୱଭାବରେ ସରଳ। ସ୍ୱଭାବ ଯୋଗରେ ତୃତୀୟ ବିଭକ୍ତି। ସେ ଜାତିରେ କରଣ ଅଟେ। ଜାତିରେ ଯୋଗରେ ତୃତୀୟ ବିଭକ୍ତି। ନିମ୍ବ ପ୍ରକୃତିରେ ପିତା। ପ୍ରକୃତି ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ସେ ବର୍ଣ୍ଣରେ କଳା। ବର୍ଣ୍ଣ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ସେ ଗୋତ୍ରରେ କଶ୍ୟପ। ଗୋତ୍ର ଯୋଗରେ ତୃତୀୟ ବିଭକ୍ତି। ଅଙ୍ଗ ବିକାରରେ ତୃତୀୟ ବିଭକ୍ତି। ଗୋପାଳ ପାଦରେ ଖଞ୍ଜ। ହରି ହାତରେ କେମ୍ପା। ପାଦରେ ଓ ହାତରେ। ଅଙ୍ଗ ବିକାରରେ ତୃତୀୟ ବିଭକ୍ତି। ଅଙ୍ଗକୁ ନେଇ। କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗ ବାଚକ ଶବ୍ଦରେ ତୃତୀୟା ବିଭକ୍ତି। ଯଥା 2 ବର୍ଷରେ ପୋଲ କାମ ସରିଲା। 2 ବର୍ଷରେ ପୋଲ କାମ ସରିଲା। ତାହେଲେ ଏଠାରେ ବର୍ଷରେ ଏହା କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗ ବାଚକ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହେଲା। କାରଣ ବା ହେତୁ ଅର୍ଥରେ ତୃତୀୟ ବିଭକ୍ତି। ମୁନି ଅଭିଶାପରେ। ସେହି କାରଣରୁ ଯଦୁବଂଶ କ୍ଷୟ ଗଲା। ସେହି ହେତୁ ବା କାରଣ ଅର୍ଥରେ ତୃତୀୟ ବିଭକ୍ତି। ଅଭିଶାପରେ। ସେ ରୋଗରେ କଷ୍ଟ ପାଉଛନ୍ତି। ରୋଗରେ।
ରୋଗ କାରଣ ହେତୁ, ସେହି ହେତୁ ଅର୍ଥରେ ତୃତୀୟା ବିଭକ୍ତି। ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୋଗରେ ତୃତୀୟା ବିଭକ୍ତି। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ତେଣୁ ଏହି ଗୁଣରେ ହେବ। ସେହି ପ୍ରୟୋଜନାର୍ଥକ ବା ବାରଣାର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି। ଶାନ୍ତି ନଥିଲେ ଜୀବନରେ କି ଲାଭ, ଜୀବନରେ ପ୍ରୟୋଜନାର୍ଥକ ଓ ବାରଣାର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି। ବୁଦ୍ଧି ନଥିଲେ ବିଦ୍ୟାର କି ଫଳ, ବିଦ୍ୟାର ପ୍ରୟୋଜନାର୍ଥକ ଓ ବାରଣାର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହେଲା। ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି। ଏହି ଚତୁର୍ଥୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାର ଏକବଚନ ଗୁଡ଼ା ହେଉଛି, ଏକବଚନ ଚିହ୍ନ ହେଉଛି କୁ, ଙ୍କୁ, କି, କି, ପାଇଁ, ନିମିତ୍ତ, ସକାଶ। ଏହି ଚତୁର୍ଥୀ ବିଭକ୍ତିର ସମ୍ପ୍ରଦାନ କାରକରେ, ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତିରେ ଏକବଚନ ଚିହ୍ନ ଆସିବ ଆଉ ବହୁବଚନ ଚିହ୍ନ ଆସିବ। ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ। ଏସବୁ ଆସିକି ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକରେ ହେବ। ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକ କ'ଣ? ସମ୍ୟକ ରୂପେ ଦାନ କରିବାକୁ ସମ୍ପ୍ରଦାନ କାରକ କୁହାଯାଏ। ଯଥା ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ସମ୍ୟକ ରୂପେ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ, ତେଣୁ ସମ୍ପ୍ରଦାନ ରୂପେ ଦାନ କରିଛନ୍ତି, ସମ୍ୟକ ରୂପେ ଦାନ କରିଛନ୍ତି, ତେଣୁ ଭିନ୍ନକ୍ଷମଙ୍କୁ ହେଲା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଡାକ୍ତର ରୋଗୀଙ୍କୁ ଔଷଧ ଦେଲେ। ଡାକ୍ତର ରୋଗୀଙ୍କୁ ସମ୍ୟକ ରୂପେ ପୁରାପୁରି ଔଷଧ ଦେଇଛନ୍ତି, ତେଣୁ ରୋଗୀକୁ ହେବ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ମଶାକୁ ଧୂଆଁ ଦିଅ। ମଶାକୁ ଆମେ ଧୂଆଁ ଦେଇଥାଉ ସମ୍ୟକ ରୂପେ, ତେଣୁ ଏହା ମଧ୍ୟ ମଶାକୁ ହେବ ଆମର ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ ହେବ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ବଡ଼ ଲୋକଙ୍କୁ ହେବ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ତାପରେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପାଦାନ କାରକ ବିଚ୍ଛିନ୍ନ ହେବା ଜଣାଗଲେ ଅପାଦାନ କାରକ ହୁଏ, ତାର କାରକ ନାହିଁ। ପଞ୍ଚମୀ ବିଭକ୍ତି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାର ଏକବଚନ ଚିହ୍ନ ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁଁ, ଠଉଁ, ଏସବୁ ଏକବଚନ ଚିହ୍ନ ଆସିବ। ଆଉ ବହୁବଚନ ଚିହ୍ନ ଆସିବ ମାନଙ୍କୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ, ମାନଙ୍କ ଠଉଁ, ଗୁଡ଼ିକୁ, ଗୁଡ଼ାକରୁ, ଏସବୁ ଏକବଚନ ବହୁବଚନ ଚିହ୍ନ ଆସିବ। ପଞ୍ଚମୀ ବିଭକ୍ତିର ଅପାଦାନ କାରକ ହେବ। ଅପାଦାନ। ପଞ୍ଚମୀ ବିଭକ୍ତିର ଅପାଦାନ କାରକ। ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ବିଚ୍ଛିନ୍ନ ହେବା ଜଣାଗଲେ ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ତାହେଲେ ଗଛରୁ ଯେହେତୁ ଯାହାଠାରୁ ବିଚ୍ଛିନ୍ନ ହେଉଛି ସେ ହେଉଛି ଇଏ ଅପାଦାନ କାରକ, ତେଣୁ ଏହି ଗଛରୁ ହେବ ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ। ନିଜ ଦୋଷରୁ ଏହା ହେବ ହେତୁ ବା କାରଣ ବୁଝାଇବା ଅର୍ଥରେ ପଞ୍ଚମୀ ବିଭକ୍ତି। ବ୍ୟବହାରରୁ ବିଦ୍ୟା ଜଣାଯାଏ। ବ୍ୟବହାରରୁ ହେବ କାରଣ ବା ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ବିଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି। କଥାରୁ କାମ ଅଲଗା ହେଲେ ଗଲା। କଥା କହିବ ଗୋଟେ, କାମ କରିବ ଗୋଟେ, ତାହେଲେ ଗଲା, ନହେଲେ ଆଉ କ'ଣ? ତାହେଲେ କଥାରୁ ସେ ବିଚ୍ଛିନ୍ନ ହେଉଛି ନା, ତେଣୁ ଏହା ହେବ ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି। ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି। ସିଂହ ହାତୀଠାରୁ ବେଶୀ ବଳବାନ। ସିଂହ କାହାଠାରୁ? ହାତୀଠାରୁ ବେଶୀ ବଳବାନ।
ତେଣୁ ହାତୀଠାରୁ ହେବ ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି। ହୀରା ସୁନାଠାରୁ ମୂଲ୍ୟବାନ। ସୁନାଠାରୁ ତୁଳନାତ୍ମକ ଭାବେ ଉତ୍କର୍ଷ ବା ଅପକର୍ଷ ବୁଝାଇବା ଅର୍ଥରେ ପଞ୍ଚମୀ ବିଭକ୍ତି। ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦିଗ ନିର୍ଣ୍ଣିତ ହୁଏ ତାହାର ପଞ୍ଚମୀ ବିଭକ୍ତି। ପୁରୀଠାରୁ ପୂର୍ବକୁ ସମୁଦ୍ର, ତାହେଲେ ପୁରୀଠାରୁ ହେବ ଦିଗ ନିର୍ଣ୍ଣୟରେ ସେହିଠାରୁ ଦିଗ ନିର୍ଣ୍ଣିତ ହେଉଛି, ତେଣୁ ପଞ୍ଚମୀ ବିଭକ୍ତି। କଟକଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ। କଟକଠାରୁ ଦକ୍ଷିଣରେ ପୁରୀ ଅବସ୍ଥିତ, ତାହେଲେ କଟକଠାରୁ ହେବ ଦିଗ ନିର୍ଣ୍ଣିତ ପଞ୍ଚମୀ ବିଭକ୍ତି। ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି। ଯଥା ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାହାଠାରୁ? ଗଙ୍ଗାଠାରୁ ବିଚ୍ଛିନ୍ନ ହେଉଛି। ତେଣୁ ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ତେଣୁ ଏହା ମାର୍ଗ ବା କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି। କାର୍ତ୍ତିକଠାରୁ ଶୀତ ଆରମ୍ଭ ହୁଏ। କାହାଠାରୁ? କାର୍ତ୍ତିକଠାରୁ, ତେଣୁ ଏହା ମାର୍ଗ ବା କାଳର ବିଚ୍ଛିନ୍ନ ହେବା ଅର୍ଥରେ ମାର୍ଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ। ଅସମାପିକା କ୍ରିୟା ଲୋପ ହେଲେ ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି। ଯଥା ସେ କଠାରୁ ଦେଖୁଛି, କଠାରେ ଚଢ଼ି, କଠାରୁ ହେବ ମୁଁ ତାଙ୍କୁ ଦୂରରୁ ଦେଖିଲି, ଦୂରରୁ। ଅସମାପିକା କ୍ରିୟା ଲୋପ ହେଲେ ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି। ରକ୍ଷାର୍ଥ, ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ବିପଦରୁ ହେବ ରକ୍ଷାର୍ଥ ବା ପରାଜୟ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର, ଭାଷାକୁ। ପରାଜୟ ଆଦି, ରକ୍ଷାର୍ଥ ଆଦି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। କାଞ୍ଚି ରାଜା ପୁରୁଷୋତ୍ତମ ଦେବତାଙ୍କଠାରୁ ପରାସ୍ତ ହୋଇଥିଲେ। ପୁରୁଷୋତ୍ତମ ଦେବତାଙ୍କଠାରୁ ହେବ ପରାଜୟ ରକ୍ଷାର୍ଥ ଅର୍ଥରେ ପଞ୍ଚମୀ ବିଭକ୍ତି। ପାଣ୍ଡବମାନେ କୌରବମାନଙ୍କଠାରୁ ନୀତିବାନ ଥିଲେ। କୌରବମାନଙ୍କଠାରୁ ହେବ ରକ୍ଷାର୍ଥ ବା ପରାଜୟ ଆଦି ଯୋଗରେ ପଞ୍ଚମୀ ବିଭକ୍ତି। ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ର, ଅଙ୍କ, ଅଙ୍କର, ଅଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର ଏସବୁ ଚିହ୍ନ ଆସିବ। ଏହାର କେଉଁ କାରକ ଯେ ଦେଖିବା, କିଛି କାରକ ଆସୁଛି କି ନାହିଁ ନା। ଷଷ୍ଠୀ ବିଭକ୍ତି କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। ଏହାର କ୍ରିୟା ସହିତ କୌଣସି ସମ୍ବନ୍ଧ ନଥିବାରୁ ଏହାର କାରକ ରହୁନାହିଁ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଏହା ସମ୍ବନ୍ଧ ପଦ ଭାବେ ପରିଚିତ। ଯଥା ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି। ସମ୍ବନ୍ଧ ବିଭିନ୍ନ ପ୍ରକାର ହୋଇପାରେ, ଯଥା କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟ ଜନକ ସମ୍ବନ୍ଧ, ଆଧାର ଆଦେଶ ସମ୍ବନ୍ଧ, କାର୍ଯ୍ୟ କାରଣ ସମ୍ବନ୍ଧ, ବିଶେଷ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ ପ୍ରଭୃତି। ତାହେଲେ ପ୍ରତ୍ୟେକ ସମ୍ବନ୍ଧକୁ ଏବେ ଜାଣିବା। କାରକ ସମ୍ବନ୍ଧ। କାରକ 6 ଭାଗରେ ବିଭକ୍ତ, ତେଣୁ ସମ୍ବନ୍ଧ ପଦ ମଧ୍ୟ ଷଡ଼ବିଧ। କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଓ ଅଧିକରଣ ସମ୍ବନ୍ଧ। ପ୍ରତ୍ୟେକ ସମ୍ବନ୍ଧକୁ ପୁଣି ଜାଣିବା। କର୍ତ୍ତୃ ସମ୍ବନ୍ଧରେ ଯିଏ କରେ ସେ କର୍ତ୍ତା। ସମୟର ଗତି ଅନିବାର୍ଯ୍ୟ। ଯାହାର ସମୟର ଗତି କରୁଛି ଏହି ପଦଟି କର୍ତ୍ତା। ସମୟ, ଏହା ହେଉଛି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଛି। ସେହିପରି ଆମ୍ଭମାନଙ୍କର କର୍ତ୍ତବ୍ୟ, ଆମ୍ଭମାନଙ୍କର, ଏହା ହେବ କର୍ତ୍ତୃ ସମ୍ବନ୍ଧ। ନାଗରିକର ଅଧିକାର, ନାଗରିକର ହେବ କର୍ତ୍ତୃ ସମ୍ବନ୍ଧ। ସମୟର ଆହ୍ୱାନ, ସମୟର ହେବ କର୍ତ୍ତୃ ସମ୍ବନ୍ଧ। କର୍ମ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିସରିତ ହେବ ସେ ହେଉଛି କର୍ମ। ତାହେଲେ ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। ଏଠାରେ ବିଦ୍ୟାକୁ ସାଧନ କରିବା ଅର୍ଥ ପ୍ରକାଶ କରୁଥିବାରୁ ବିଦ୍ୟାର ପଦଟି କର୍ମ ସମ୍ବନ୍ଧ ପ୍ରକାଶ କରୁଅଛି। ଈଶ୍ୱରଙ୍କ ହେବ କର୍ମ ସମ୍ବନ୍ଧ।
ଧନର ହେବ କର୍ମ ସମ୍ବନ୍ଧ ପୁସ୍ତକର ଅଧ୍ୟୟନ, ଧନର ଅର୍ଜନ ହେବ କର୍ମ ସମ୍ବନ୍ଧ, ପୁସ୍ତକର ଅଧ୍ୟୟନ ହେବ କର୍ମ ସମ୍ବନ୍ଧ। କରଣ ସମ୍ବନ୍ଧ, ଯାହାଦ୍ୱାରା କ୍ରିୟା ସାଧିତ ହୁଏ ସେ ହେଉଛି କରଣ। ଯାହାଦ୍ୱାରା କ୍ରିୟା ସାଧିତ ହୁଏ ସେ ହେଉଛି କରଣ। ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଥିଲେ। କାହା ସାହାଯ୍ୟରେ? ଗଦା। ତେଣୁ ଗଦାର ହେବ କରଣ ସମ୍ବନ୍ଧ। ଏଠାରେ ଗଦାର ଆଘାତ ଅର୍ଥ ଗଦା ଦ୍ୱାରା ଆଘାତ, ଅର୍ଥାତ୍ ଗଦାର ପଦଟି କରଣ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ରୋଗର ଯନ୍ତ୍ରଣା, ରୋଗ ଦ୍ୱାରା ଯନ୍ତ୍ରଣା, ତେଣୁ ଯାହାଦ୍ୱାରା କ୍ରିୟା ସାଧିତ ହେଉଛି ରୋଗ ଦ୍ୱାରା, ତେଣୁ ରୋଗର ହେବ କରଣ ସମ୍ବନ୍ଧ। ସ୍ୱରର ଆଘାତ କାହା ଦ୍ୱାରା? ସ୍ୱର ଦ୍ୱାରା, ତେଣୁ ସ୍ୱରର ହେବ କରଣ ସମ୍ବନ୍ଧ। କ୍ଷୁଧାର ପୀଡ଼ା, ତେଣୁ କ୍ଷୁଧାର ହେବ କରଣ ସମ୍ବନ୍ଧ। ସମ୍ପ୍ରଦାନ, ସମ୍ୟକ୍ ରୂପେ ଦାନ କଲେ ସମ୍ପ୍ରଦାନ ସମ୍ବନ୍ଧ। ପୁରୋହିତଙ୍କୁ ବସ୍ତ୍ର ଦିଅ, ବସ୍ତ୍ର ପୁରୋହିତଙ୍କୁ ସମ୍ୟକ୍ ରୂପେ, ଯାହାକୁ କୌଣସି ବସ୍ତୁ ସମ୍ୟକ୍ ରୂପେ ଦାନ କରାଯାଏ ତାହା ହେଉଛି ସମ୍ପ୍ରଦାନ ସମ୍ବନ୍ଧ। ପୁରୋହିତଙ୍କୁ ବସ୍ତ୍ର ଦିଅ, ପୁରୋହିତଙ୍କୁ ସମ୍ୟକ୍ ରୂପେ ବସ୍ତ୍ର ଦାନ ଦିଆଯାଉଛି, ତେଣୁ ପୁରୋହିତଙ୍କୁ ହେବ ସମ୍ପ୍ରଦାନ ସମ୍ବନ୍ଧ। ଏଠାରେ ପୁରୋହିତଙ୍କୁ ବସ୍ତ୍ର ଅର୍ଥ ପୁରୋହିତଙ୍କ ପାଇଁ ଉଦ୍ଦିଷ୍ଟ ବସ୍ତ୍ର, ଅର୍ଥାତ୍ ପୁରୋହିତଙ୍କ ପଦଟି ସମ୍ପ୍ରଦାନ ସମ୍ବନ୍ଧ ପ୍ରକାଶ କରୁଛି। ସେହିପରି ଅନ୍ୟ ଦୃଷ୍ଟାନ୍ତ ହେବ ଭିକାରୀର ରୁଟି, ଭିକାରୀକୁ ସମ୍ୟକ୍ ରୂପେ ଏହା ଦିଆଯାଉଛି, ତେଣୁ ସମ୍ପ୍ରଦାନ ସମ୍ବନ୍ଧ ହେବ ଭିକାରୀର। ବାୟାଣୀର ଭାତ, ବାୟାଣୀକୁ ସମ୍ୟକ୍ ରୂପେ ଦିଆଯାଇଛି, ପୁରାପୁରି ଦିଆଯାଇଛି, ତେଣୁ ବାୟାଣୀର ହେବ ସମ୍ପ୍ରଦାନ ସମ୍ବନ୍ଧ। କୁକୁରର ମାଂସ ସେହିପରି ହେବ କୁକୁରର ମାଂସ, କୁକୁରର ହେବ ସମ୍ପ୍ରଦାନ ସମ୍ବନ୍ଧ। ଅପାଦାନ, ବିଚ୍ଛିନ୍ନ ହେବା ଜଣାଗଲେ ଅପାଦାନ କାରକ ହୁଏ। ଏଠାରେ ଅଞ୍ଚଳରେ ହାତୀର ଭୟ ଅଛି। ଏଠାରେ ହାତୀର ଭୟ ଅର୍ଥ ହେଉଛି ହାତୀଠାରୁ ଭୟ, ଯାହାଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ। ଏଠାରେ ହାତୀର ଭୟ ଅର୍ଥ ହେଉଛି ହାତୀଠାରୁ ଭୟ, ତେଣୁ ହାତୀର ହେବ ଅପାଦାନ ସମ୍ବନ୍ଧ। ତେଣୁ ହାତୀର ଭୟ ପଦଟି ଅପାଦାନ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ସର୍ପର ଭୟ, କାହାଠାରୁ? ସର୍ପଠାରୁ, ତେଣୁ କାହାଠାରୁ ବିଚ୍ଛିନ୍ନ ହେଉଛି? ସର୍ପଠାରୁ। ସର୍ପର ଅପାଦାନ ସମ୍ବନ୍ଧ। ଗୁରୁଙ୍କ ଉପଦେଶ, ଗୁରୁଙ୍କ ହେବ ଅପାଦାନ ସମ୍ବନ୍ଧ। ପିତାଙ୍କ ଭର୍ତ୍ସନା, ପିତାଙ୍କ ହେବ ଅପାଦାନ ସମ୍ବନ୍ଧ। ଅଧିକରଣ ସମୟ ବା ସ୍ଥାନକୁ ବୁଝାଇଲେ ଅଧିକରଣ ସମ୍ବନ୍ଧ ହେବ। ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। କଳାର ହେବ ଅଧିକରଣ ସମ୍ବନ୍ଧ। ଏଠାରେ କଳାର ଅନୁରାଗ ହେଉଛି କଳାରେ ଅନୁରାଗ, ତେଣୁ କଳାର ପଦଟି ଅଧିକରଣ ସମ୍ବନ୍ଧ ପ୍ରକାଶ କରୁଛି। ସେହିପରି ସନ୍ଧ୍ୟାର ଭ୍ରମଣ, ସନ୍ଧ୍ୟା ସମୟକୁ ବୁଝାଉଥିବାରୁ ସନ୍ଧ୍ୟାର ହେବ ଅଧିକରଣ ସମ୍ବନ୍ଧ। ଉଦ୍ୟାନର ଫୁଲ ଓ ସାୟଂକାଳର ଭ୍ରମଣ, ଉଦ୍ୟାନର ସେହି ସ୍ଥାନର, ସାୟଂକାଳର ସେହି ସମୟର, ତେଣୁ ଏହିସବୁ ହେଉଛି କ'ଣ? ସନ୍ଧ୍ୟାର, ଉଦ୍ୟାନର, ସାୟଂକାଳର ହେଉଛି ଅଧିକରଣ ସମ୍ବନ୍ଧ। ସେବ୍ୟ ସେବକ ସମ୍ବନ୍ଧ, ପ୍ରଭୁଙ୍କ ଭୃତ୍ୟ, ଦେବଙ୍କ ଭକ୍ତ। ଏଠାରେ ପ୍ରଭୁଙ୍କ, ଦେବଙ୍କ ହେବ ସେବ୍ୟ ସେବକ ସମ୍ବନ୍ଧ। ଜନ୍ୟଜନକ ସମ୍ବନ୍ଧ, ଯଥା ହରିର ପୁଅ, କନକର ଝିଅ, ପବନର ପୁତ୍ର। ହରିର, କନକର, ପବନର ହେବ ଜନ୍ୟଜନକ ସମ୍ବନ୍ଧ। ଆଧାର ଆଧେୟ ସମ୍ବନ୍ଧ, ପୁଷ୍କରିଣୀର ଜଳ, ଜମିର ଧାନ, ବସ୍ତାର ଚାଉଳ। ପୁଷ୍କରିଣୀର, ଜମିର, ବସ୍ତାର ହେବ ଆଧାର ଆଧେୟ ସମ୍ବନ୍ଧ। କାର୍ଯ୍ୟ କାରଣ ସମ୍ବନ୍ଧ, ପରିଶ୍ରମର ଫଳ, ପାପର ପରିଣାମ, ପୁଣ୍ୟର ଫଳ। ପରିଶ୍ରମର, ପାପର, ପୁଣ୍ୟର କାର୍ଯ୍ୟକରଣ ସମ୍ବନ୍ଧ। ବିଶେଷଣ ସମ୍ବନ୍ଧ, ଗୁଣର ପିଲା, ସୁଖର ଦିନ, ଆଦରର କନ୍ୟା। ଗୁଣର, ସୁଖର, ଆଦରର ହେବ ବିଶେଷଣ ସମ୍ବନ୍ଧ। ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ, ମଇଁଷିର ସିଂହ, ଗାଈର ଲାଞ୍ଜ, ହାତୀର କାନ। ମଇଁଷିର, ଗାଈର, ହାତୀର ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧ। ଅଭେଦ ବା ରୂପକ ସମ୍ବନ୍ଧ, ଜ୍ଞାନର ପ୍ରଦୀପ, କ୍ଷମାର ସାଗର, କରୁଣାର ସିନ୍ଧୁ। ଜ୍ଞାନର, କ୍ଷମାର, କରୁଣାର ହେବ ଅଭେଦ ବା ରୂପକ ସମ୍ବନ୍ଧ। ବ୍ୟାପ୍ତି ସମ୍ବନ୍ଧ, ସପ୍ତାହର ଛୁଟି, ମାସକର କାମ, ଘଣ୍ଟାକର ପାଠ। ସପ୍ତାହର, ମାସକର, ଘଣ୍ଟାକର ହେବ ବ୍ୟାପ୍ତି ସମ୍ବନ୍ଧ। ପାର୍ଥରେ ଷଷ୍ଠୀ ବିଭକ୍ତି, ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ।
ମୋର ଆଉ ପତ୍ନୀଙ୍କର ସମାର୍ଥରେ ଷଷ୍ଠୀ ବିଭକ୍ତି। ବିନା ପରି ପ୍ରତି ଆଦି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ଯଥା ତୁମ ବିନା ମୋର ଗତି ନାହିଁ, ମହାତ୍ମା ଗାନ୍ଧୀଙ୍କ ପରି ଆଉ କିଏ ସହିଷ୍ଣୁ ଅଛି, ଗରିବଙ୍କ ପ୍ରତି ଦୟା କର। ଏଠାରେ ମୋର, ମହାତ୍ମା ଗାନ୍ଧୀଙ୍କ, ଗରିବଙ୍କ ଏହା ବିନା ପରି ପ୍ରତି ଆଦି ଶବ୍ଦ ପ୍ରୟୋଗରେ ଷଷ୍ଠୀ ବିଭକ୍ତି। ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ଜଳର ନିମନ୍ତେ ସେ ନଦୀକୁ ଗଲା, ପୁଣ୍ୟର ନିମନ୍ତେ ସେ ଦାନ କରୁଅଛି। ଜଳର ପୁଣ୍ୟର ନିମିତ୍ତାର୍ଥ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ଗୋଟିକର ଗୁଣ ବା ଦୋଷ ଦ୍ୱାରା ଅନ୍ୟଠାରୁ ପୃଥକ କରି ନିର୍ଦ୍ଧାରଣ କଲେ ଷଷ୍ଠୀ ବିଭକ୍ତି ହୁଏ। କାଳିଦାସ କବିମାନଙ୍କର ମଉଡ଼ମଣି। ସିଂହ ପଶୁମାନଙ୍କର ରାଜା। ଏଠାରେ କବିମାନଙ୍କର ଆଉ ପଶୁମାନଙ୍କର ହେବ ନିର୍ଦ୍ଧାରଣରେ ଷଷ୍ଠୀ ବିଭକ୍ତି। ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହୋଇଥାଏ। ଏହି ସପ୍ତମୀ ବିଭକ୍ତିର ଏକବଚନ ଚିହ୍ନ ରେ, ଠାରେ, ଠାଇଁ, ଠିଁ, ଠେଇଁ, ତହିଁ, ବହୁବଚନ ଚିହ୍ନ ମାନଙ୍କ ରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକରେ, ଗୁଡ଼ିକଠାରେ, ଗୁଡ଼ିକ ଠେଇଁ, ଗୁଡ଼ିକଠି ଏସବୁ ଆସିବ ସପ୍ତମୀ ବିଭକ୍ତିର ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ସମୟ ବା ସ୍ଥାନକୁ ବୁଝାଇଲେ ଅଧିକରଣ କାରକ ହୋଇଥାଏ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ସମୟକୁ ବୁଝାଇଲା ବର୍ଷାର, ତେଣୁ ଏହା ହେବ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଛି, ସ୍ଥାନକୁ ବୁଝାଇଲା, ତେଣୁ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେବ ଏ ବର୍ଷାରେ ଓ ପୁଷ୍କରିଣୀରେ। ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଉଦୟ ହେଲେ ଏହା ଭାବେ ସପ୍ତମୀ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ଆଗମନରେ ଏହା ଭାବେ ସପ୍ତମୀ। ବିପ୍ସାର୍ଥରେ ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ସପ୍ତମୀ। ଦେଶ ଦେଶ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପି ଗଲାଣି। ଘରେ ଘରେ ବିଜୁଳି ବତୀ ଜଳିଲାଣି। ଘରେ ଘରେ ହେବ ପୁନଃ ପୁନଃ ବା ବିପ୍ସାର୍ଥରେ ଉଲ୍ଲେଖ ସ୍ଥଳରେ ସପ୍ତମୀ ବିଭକ୍ତି। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ନାସ୍ତିକର ବିଗ୍ରହରେ କି ପ୍ରୟୋଜନ। ଏଠାରେ ଧନରେ, ବିଗ୍ରହରେ ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ଅନନ୍ୟ ସାଦୃଶ୍ୟ ଓ ଅସାଦୃଶ୍ୟରେ ସପ୍ତମୀ ବିଭକ୍ତି। ଭାଇ ଭାଇରେ କି କଳି। ଅନନ୍ୟ ସାଦୃଶ୍ୟ ଅର୍ଥରେ। ଘରେ ବାହାରେ ନିନ୍ଦା। ଅନନ୍ୟ ଅସାଦୃଶ୍ୟ ଅର୍ଥରେ। କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ବିଭକ୍ତି ସପ୍ତମୀ ବିଭକ୍ତି। ଆସେ ବ୍ୟାକରଣରେ ପଟୁ। ବ୍ୟାକରଣରେ ରାମ ସଙ୍ଗୀତରେ ନିପୁଣ। ସଙ୍ଗୀତରେ, ବ୍ୟାକରଣରେ, ସଙ୍ଗୀତରେ ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି।